ରାଷ୍ଟ୍ରବାନ୍ଧ ବଡ଼ ଖବର ଆସି ପହଞ୍ଚୁଛି। ଦିନେଶ ମହାପାତ୍ର ଓରଫ ଏବଂ ମୁନା ଆତ୍ମସମର୍ପଣ ଅର୍ଥାତ୍ ମୃତ୍ୟୁ ପୂର୍ବରୁ ଏ ଦୁଇଜଣ ମନୀଷଙ୍କ ସହ ହୋଟେଲରେ ରହୁଥିଲେ। ଅର୍ଥାତ୍ ମନୀଷ ଅନୁରାଗ ମୃତ୍ୟୁ ମାମଲା ସନ୍ଦେହରେ ପୋଲିସ ଉଭୟଙ୍କୁ ଅଟକ ରଖିଛି ଏବଂ ଆଜି ଉଭୟଙ୍କୁ ଭୁବନେଶ୍ୱର ଆଣି ଅଧିକ ପଚରାଉଚରା କରାଯିବ ବୋଲି ଯାହା ସୂଚନା ଆସି ପହଞ୍ଚୁଛି। ଦୁଇ ସନ୍ଦିଗ୍ଧ ଫୁଲବାଣୀ ଟାଉନ ଥାନାରେ ଆତ୍ମସମର୍ପଣ କରିଥିବା ସୁରାଗ ଆସି ପହଞ୍ଚୁଛି। ଦିନେଶ ମହାପାତ୍ର ଓ ମୁନା ଓରଫ ମୃତ୍ୟୁଞ୍ଜୟଙ୍କ ଆତ୍ମସମର୍ପଣ ହୋଇଥିବା ସ୍ପଷ୍ଟ ସୂଚନା ଆସି ପହଞ୍ଚୁଛି। ମୃତ୍ୟୁ ପୂର୍ବରୁ ଏ ଦୁଇଜଣ ମନୀଷଙ୍କ ସହ ଥିଲେ ଏବଂ ସନ୍ଦେହରେ ପୋଲିସ ଉଭୟଙ୍କୁ ଖୋଜୁଥିଲା ଏବଂ ବର୍ତ୍ତମାନ ଏ ମୃତ୍ୟୁ ମାମଲାରେ ଉଭୟଙ୍କୁ ଭୁବନେଶ୍ୱର ଆଣି ଅଧିକ ପଚରାଉଚରା କରାଯିବ ବୋଲି ସୂଚନା ଆସି ପହଞ୍ଚିଛି। ଦୁଇ ସନ୍ଦିଗ୍ଧ ଫୁଲବାଣୀ ଟାଉନ ଥାନାରେ ଆତ୍ମସମର୍ପଣ କରିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ରୋଶନ ରଥ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ରୋଶନ, ଏ ମୃତ୍ୟୁ ମାମଲାରେ ଅଧିକ କ'ଣ ଅପଡେଟ୍ ଆସୁଛି? ମନୀଷ ଅନୁରାଗଙ୍କର ମୃତ୍ୟୁ ମାମଲାରେ ତାଙ୍କର ଯେଉଁ ଦୁଇ ଜଣ ସାଙ୍ଗ ତାଙ୍କ ସହିତ ଥିଲେ ଏବଂ ଯେଉଁମାନେ ସେ ହୋଟେଲରେ ମଧ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ତାଙ୍କ ସହିତ ଥିଲେ, ଯେଉଁମାନେ ତାଙ୍କୁ କାର୍ରେ ଧରି ସନ୍ଧ୍ୟାରେ ବୁଲୁଥିଲେ, ସେଇ ଦୁଇ ଜଣଙ୍କୁ ପୋଲିସ ତିନି ଦିନ ହେଲା ଖୋଜୁଥିଲା ଏବଂ ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି, ସେ ଦୁଇ ଜଣ ଫୁଲବାଣୀ ଥାନାରେ ଆତ୍ମସମର୍ପଣ କରିଛନ୍ତି। କାରଣ କ୍ରାଇମବ୍ରାଞ୍ଚର କାରଣ ଆମେ ଯଦି ଦେଖିବା ସ୍ପେଶାଲ ସ୍କ୍ୱାଡ୍ର ଗୋଟେ ଟିମ୍ ଯୋଉଟାକୁ ଗଠନ କରାଯାଇଥିଲା ମାମଲାର ତଦନ୍ତ କରିବା ପାଇଁ, ସେ ଟିମ୍ଟି ଫୁଲବାଣୀ ଯାଇଥିଲା ଦୁଇ ଦିନ ହେଲା ଏବଂ ସେଠି ମଧ୍ୟ ତନାଘନା କରୁଥିଲା ଏବଂ ଏମାନଙ୍କୁ ଯିଏ ଦୁଇ ଜଣ ଅଛନ୍ତି ଦିନେଶ ମହାପାତ୍ର ଏବଂ ମୃତ୍ୟୁଞ୍ଜୟ ଲିଟୁ ଓ ମୁନା, ଏଇ ଦୁଇ ଜଣଙ୍କୁ ଯିଏ ଗାଡ଼ିରେ ନେଇ ଫୁଲବାଣୀ ନେଇଯାଇଥିଲା ହିମାଂଶୁ, ତାକୁ ଦୁଇ ଦିନ ହେଲା ଅଟକ ରଖି ପୋଲିସ ପଚରାଉଚରା କରୁଥିଲା, କିନ୍ତୁ ଏମାନଙ୍କର ଦୁଇ ଜଣଙ୍କର କୌଣସି ଟେର୍ ପାଉନଥିଲା। ବୋଧହୁଏ କିଛି ସୁରାକ ମିଳିଲା ତାପରେ ଏମାନେ ଦୁଇ ଜଣ ଯାହା ଫୁଲବାଣୀ ଥାନାରେ ଆତ୍ମସମର୍ପଣ କରିଛନ୍ତି ବୋଲି ଖବର ଆସୁଛି ଏବଂ ଏମାନଙ୍କୁ ସ୍ପେଶାଲ ସ୍କ୍ୱାଡ୍ ବର୍ତ୍ତମାନ ଭୁବନେଶ୍ୱର ଆଣିବ, ଭୁବନେଶ୍ୱରରେ ପୁରା ଡିଟେଲ୍ସ ପଚରାଉଚରା କରିବ ଯେ ସେଦିନ ଆକ୍ଚୁଆଲି କ'ଣ ଘଟିଥିଲା। କାରଣ ସନ୍ଧ୍ୟାରୁ ଏମାନେ ତିନି ଜଣ ଏକାଠି ବୁଲୁଥିଲେ ଯୋଉ ହୋଟେଲ ସାଉଥ ସିଟି ଯୋଉଠି ବିଳମ୍ବିତ ରାତି ପର୍ଯ୍ୟନ୍ତ ଥିଲେ, ସେଠି ମଧ୍ୟ ଏମାନେ ଏକାଠି ମିଶି ଭୋଜି କରୁଥିଲେ ଏବଂ ଯେଉଁଭଳି ଭାବରେ ବରିଷ୍ଠ ସାମ୍ବାଦିକ ନବୀନ ଦାସ ଅଭିଯୋଗ ଆଣୁଥିଲେ ଯେ ତାଙ୍କର ଦୁଇ ଜଣ ସାଙ୍ଗ ଭୋଜି କରିବାକୁ ଡାକି ନେଇ ତାଙ୍କୁ ହତ୍ୟା କରିଛନ୍ତି ବୋଲି, ସେଥିରେ କେତେ ସତ୍ୟତା ଅଛି ତାକୁ ନେଇ ମଧ୍ୟ ଖୋଳତାଳ କରିବ ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡ୍। ବର୍ତ୍ତମାନ ଯାହା ଖବର ଆସୁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଘଟଣାରେ ଚାରି ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି ଏବଂ ତାପରେ ହୁଏତ ପୁରା ମୃତ୍ୟୁର ରହସ୍ୟ ଖୋଲିପାରେ। କାରଣ ଗତକାଲି ଯେଉଁଭଳି ଭାବରେ ସିସିଟିଭି ଫୁଟେଜ ସାମ୍ନାକୁ ଆସିଥିଲା ଯେ ଏଇ ଦୁଇ ଜଣ ଲିଟୁ ଏବଂ ମୁନା ଦୁଇ ଜଣ ହୋଟେଲରୁ ପ୍ରଥମେ ନିଜେ ବାହାରି ଆସିଥିଲେ ଏବଂ ମନୀଷଙ୍କୁ ସେଠାରେ ଏକା ଛାଡ଼ି ଦେଇଥିଲେ ହୋଟେଲରେ। ତାର କିଛି ସମୟ ପରେ 15-20 ମିନିଟ ପରେ ପାଖାପାଖି 4 ସମୟରେ ମନୀଷ ହୋଟେଲରୁ ଏକା ବାହାରିଥିଲେ, ଯୋଉ ଚିତ୍ରଟି ସିସିଟିଭି ଫୁଟେଜରେ କଏଦ ହେଇଥିଲା ଏବଂ ବର୍ତ୍ତମାନ ଯେହେତୁ ତାପରେ କ'ଣ ଘଟିଥିଲା, କାରଣ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମିଷ୍ଟ୍ରି ହେଇକି ଅଛି ଯେ ହୋଟେଲରୁ ମନୀଷ ବାହାରିବା ପରେ ତାଙ୍କ ସହିତ କ'ଣ ଘଟିଲା ଏବଂ କିପରି ତାଙ୍କ ମୃତ୍ୟୁ ହେଲା ଏବଂ ଯୋଉ ପୋଖରୀ ଯୋଉଟା ହୋଟେଲରୁ ପାଖାପାଖି 1 କିଲୋମିଟର ଡିଷ୍ଟାନ୍ସରେ ଅଛି ସେ ପୋଖରୀ ପର୍ଯ୍ୟନ୍ତ ମନୀଷ କେମିତି ଗଲେ, ତେଣୁ ପୁରା ଘଟଣାକୁ ନେଇ ବର୍ତ୍ତମାନ ଏଇ ଦୁଇ ଜଣଙ୍କୁ ପଚରାଉଚରା କରିବ ଏବଂ ଏଇ ଦୁଇ ଜଣଙ୍କୁ ପଚରାଉଚରା ପରେ ହିଁ ହୁଏତ ଅନୁମାନ କରାଯାଉଛି ଯେ ମନୀଷଙ୍କ ମୃତ୍ୟୁ ମିଷ୍ଟ୍ରିର ପୁରା ଘଟଣା ସାମ୍ନାକୁ ଆସିବ। ଗୋଟେ ପଟେ ଯୋଉ ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ ଆସିଛି ସେଥିରୁ ଜଣାପଡୁଛି ଯେ ମନୀଷଙ୍କ ଶରୀରରେ କୌଣସି କ୍ଷତଚିହ୍ନ ନାହିଁ ଏବଂ ଶ୍ୱାସରୁଦ୍ଧ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି, ତେଣୁ ବାସ୍ତବିକରେ କିପରି ଭାବରେ ତାଙ୍କର ଶ୍ୱାସରୁଦ୍ଧ ହେଲା, କେଉଁ ପରିସ୍ଥିତିରେ ସେ ହୋଟେଲରୁ ପୋଖରୀ ପର୍ଯ୍ୟନ୍ତ ଗଲେ ଏବଂ ହୋଟେଲରେ ଆକ୍ଚୁଆଲି କ'ଣ ହେଇଥିଲା, ଯୋଉଥିପାଇଁ ଯୋଉ ଦୁଇ ଜଣ ସାଙ୍ଗ ତାଙ୍କ ସହିତ ଥିଲେ ସେମାନେ ତାଙ୍କୁ ଅଧାରୁ ହୋଟେଲରେ ଛାଡ଼ ଦେଇ ପଳାଇ ଆସିଲେ, ଏ ପୁରା ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ଛାନବିନ କରୁଛି। ନିହାତି ଭାବେ ପୋଲିସର ତ ତଦନ୍ତ ଆଗେଇଛି, କିନ୍ତୁ ରୋଶନ ଯେଉଁ କଥା କୁହାଯାଉଛି ଯେ ଲିଟୁ ଏବଂ ମୁନାଙ୍କୁ ଖୋଜୁଥିଲା ପୋଲିସ, କିନ୍ତୁ ଯେଉଁ କଥା କୁହାଯାଉଛି ଯେ ହିମାଂଶୁ ନାମକ ଜଣେ ଯୁବକଙ୍କୁ ମଧ୍ୟ ଅଟକ ରଖାଯାଇଛି, ତ ମୋଟ 4 ଜଣଙ୍କୁ ଅଟକ ରଖାଯାଇଛି, ଅଧିକ କୌଣସି ସୁରାଗ ବା ଅଧିକ ତଥ୍ୟ ପୋଲିସ ହାତରେ ଏବେ ସୁଦ୍ଧା ଲାଗିଲାଣି କି? ଦେଖନ୍ତୁ, ନିଶ୍ଚିତ ଭାବରେ ପୁରା ଘଟଣାକୁ ଆମେ ଯଦି ଦେଖିବା, ହିମାଂଶୁ ଲିଟୁ ଏବଂ ଓରଫକୁ ଭୁବନେଶ୍ୱରରୁ ରାତିରେ ଯେତେବେଳେ ବିଳମ୍ବିତ ରାତିରେ ଲିଟୁ ଏବଂ ମୁନାଙ୍କୁ ତାଙ୍କୁ ଭୁବନେଶ୍ୱରରୁ ନେଇ ଫୁଲବାଣୀ ପଳେଇଥିଲେ, ତେଣୁ ହିମାଂଶୁଙ୍କୁ ପ୍ରଥମେ ପୋଲିସ ଟ୍ରାକ୍ କରିଥିଲା ଏବଂ ତାଙ୍କୁ ଅଧିକ ପଚରାଉଚରା କରି ଜେରା କରିଥିଲା, ତାଙ୍କଠୁ ବୋଧହୁଏ କିଛି ତଥ୍ୟ ମିଳିଥିବ ଯେଉଁଥିରୁ ପୋଲିସ ଲିଟୁ ଏବଂ ଦିନେଶଙ୍କ ପାଖକୁ ପହଞ୍ଚି ପାରିଛି। ତେଣୁ ଯେହେତୁ ପୁରା ଘଟଣା ଲିଟୁ ଏବଂ ଦିନେଶଙ୍କ ସହିତ ଜଡିତ ଅଛି ଏବଂ ମନୀଷଙ୍କ ସହିତ ଲିଟୁ ଏବଂ ମୁନା ଏମାନେ ହିଁ ଥିଲେ, ସନ୍ଧ୍ୟାରୁ ହିଁ ଏମାନେ ଥିଲେ, ତାଙ୍କ ସହିତ ବୁଲାବୁଲି କରୁଥିଲେ, ହୋଟେଲରେ ବି ବିଳମ୍ବିତ ରାତି ପର୍ଯ୍ୟନ୍ତ ଏମାନେ ଥିଲେ, ତେଣୁ ଏମାନଙ୍କୁ ପଚରାଉଚରା ପରେ ହିଁ ପୁରା ମିଷ୍ଟ୍ରିର ରହସ୍ୟ ଖୋଲିବ। ଓକେ, ପୁରା ଏ ହତ୍ୟା ଉପରେ ପରଦା ହଟିବ, ହତ୍ୟା ବା ଆତ୍ମହତ୍ୟା କ'ଣ କୁହାଯାଉଛି ବା ଏ ଘଟଣା ଉପରେ ପୁରା ପରଦା ହଟିବ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ରୋଶନ ଆପଣଙ୍କର ତମାମ ସୂଚନା ପାଇଁ।